ଭଦ୍ରକ ଜିଲ୍ଲା ଆଗରପଡ଼ା ମାଟିର ସୁଯୋଗ୍ୟ ସନ୍ତାନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଅର୍ଜୁନ ଚରଣ ସେଠୀଙ୍କର 83ତମ ଜୟନ୍ତୀ ପାଳିତ ହୋଇଛି। 11 ଷ୍ଟାର କ୍ଲବ ପରିସରରେ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ସ୍ମୃତି କମିଟିର ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡା, ବିଶିଷ୍ଟ ନାଟ୍ୟକାର ସମାଜସେବୀ ଡକ୍ଟର ସୁଧାଂଶୁ ଶେଖର ନାୟକ କହିଥିଲେ, ସମ୍ପୃକ୍ତ ଅଞ୍ଚଳରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ସ୍ୱାଗତ ସେଠି କରିଥିବା ବେଳେ ସେ ଶିକ୍ଷା ଗ୍ରହଣ କରିଥିବା କୃଷ୍ଣଚରଣ ବିଦ୍ୟା ମନ୍ଦିରକୁ ଏକକାଳୀନ 1,10,00,000 ଟଙ୍କା ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ପ୍ରଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି। ସେ ନିଜର ମାଟିକୁ କେତେ ଭଲ ପାଉଥିଲେ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ଅର୍ଜୁନ ବାବୁ ଆମ ପଡ଼ିଶା ଲୋକ, ଆମ ଗାଁ ପାଖ ଲୋକ। ଆଗରୁ ଗୋଟେ ପଞ୍ଚାୟତ ଥିଲା କାଦମରାଙ୍ଗ, ସେ ସେଥିରେ ତାଙ୍କର ଥିଲା। ତାପରେ କାଦମରାଙ୍ଗ ବଡ଼ ଅଲଗା ପଞ୍ଚାୟତ ହେଲା। ସେ ଆମର ପଡ଼ିଶା, ଆମର ସୁବିଧା ଅସୁବିଧା ବେଳେ ଆମେ ତାଙ୍କ ପାଖକୁ ଯାଇଛୁ। ସେ ତାଙ୍କର ଯଥାଶକ୍ତି ସାହାଯ୍ୟ ଆମକୁ କରିଛନ୍ତି। ଆଉ ତାପରେ ସେ ଓଡ଼ିଶା ଇତିହାସରେ ମହତାବଙ୍କ ପରେ 8-9 ଥର MP ହୋଇଛନ୍ତି, ବିଧାୟକ 2 ଥର ହୋଇଛନ୍ତି, କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ଏଇଟା ଆମ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ତଥା କେନ୍ଦ୍ର ପାଇଁ ବହୁତ ଆନନ୍ଦର କଥା। ସେଇ ଅବସ୍ଥାରେ ତାଙ୍କର ବର୍ତ୍ତମାନ 87 ବର୍ଷ ଜନ୍ମ ଜୟନ୍ତୀ ପାଳନ କରିବାକୁ ଯାଉଛି ଆଗରପଡ଼ାରେ। ଯାଜପୁର ଜିଲ୍ଲା ପାଣିକୋଇଲି ଆଲିଆ ଛକରେ ଅଭାବନୀୟ ଘଟଣା। ଟ୍ରକ୍ ଦୁର୍ଘଟଣାରେ ପ୍ରାଣ ହରାଇଲେ ରାଉତପଡ଼ାର ସଞ୍ଜୟ। କିଛିଦିନ ତଳେ ସଞ୍ଜୟଙ୍କ ବିବାହ ହେବାର ଥିଲା। ପୂର୍ବରୁ ସଞ୍ଜୟଙ୍କ ପରିବାରରେ ତାଙ୍କ ବାପା ଚାଲିଯାଇଥିବା ବେଳେ ପୁଅର ମୃତ୍ୟୁରେ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଘଟଣା ପରେ ପରିବାର ସହ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନୂଆଗଡ଼ ମଧୁପୁର ରେଲୱେ ଷ୍ଟେସନ ନିକଟସ୍ଥ ରେଲୱେ ଫାଟକ ନିକଟରେ ଜଣେ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର। ଯୁବକର ଆନୁମାନିକ ବୟସ 45 ବର୍ଷ ହେବ। ମିଳିଥିବା ସୂଚନା ମୁତାବକ ଗତ ବିଳମ୍ବିତ ରାତ୍ରିରେ କଟକ ପଟୁ ଯାଜପୁର ଯିବା ସମୟରେ କୌଣସି ଏକ ଟ୍ରକ୍ରୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଦୀର୍ଘ 12 ଘଣ୍ଟା ହେବ ରେଳ ଲାଇନ୍ ନିକଟରେ ଏହି ଅଚିହ୍ନା ଯୁବକର ମୃତଦେହ ପଡ଼ି ରହିଥିଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ ଏହାର ପଦକ୍ଷେପ ନେଇନଥିବା ଜଣାପଡ଼ିଛି।